ତ ଦେଖିପାରୁଥିବେ ଗୁଡ଼ କେମିତି ଭାଙ୍ଗିକି ଏଇ କ'ଣ ପଟି ତାର ବନ୍ଧା ହେଇଛି। ଏଇ ଶୋଇ ବାପା ମାଆଙ୍କ କଥା ମାନନ୍ତୁ କେବେ, ମାନେ ତାଙ୍କ କଥା ନ ମାନିକି କିଛି କରନ୍ତୁନି। ତ କରିବା ମାନେ ଏଇ ଆରି ଭଳିଆ ପରିସ୍ଥିତି ହେବ। ତ ମୋ କହିବାର ମାନେ କେବେ ବାପା ମାଆଙ୍କ କଥା ମାନନ୍ତୁ, ଚାଲନ୍ତୁ ତାଙ୍କ କଥା। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ତ ଆପଣମାନେ କେମିତି ଅଛନ୍ତି? ଅବଭିୟସଲି ଭଲରେ ଥିବେ। ତ ଆଜି ମୁଡ଼ ପୁରା ଅଫ୍ ଅଛି, ଏଇଥିପାଇଁ ଦାଦା ଆଜି ଡେଥ୍ କରିଗଲେ। ତ ମୋ ସାଙ୍ଗରେ ଯିଏ ଖେଳାଖେଳି ଯିଏ କରେ, ଯିଏ ପପୁନ ବ୍ୟାଡ଼ମିଣ୍ଟନ, ତ ତାର ବି କାଲି କ'ଣ ମାନେ ଗୋଡ଼ ଭାଙ୍ଗି ଯାଇଛି। ତ ମୁଁ ଥିଲିନି, ତ ଜାଣିନି। ଚାଲନ୍ତୁ ଦେଖିବା। ତ ଇଏ ଗୋଟେ ଦୁଃଖ, ତା କତିକି ଚାଲ, ଦେଖିବା କ'ଣ ହେଉଛି। ଗଲେ ଜଣାପଡ଼ିବ କ'ଣ ହେଇଛି ତା ସାଙ୍ଗରେ। ତ ଫାଇନାଲି ଆମେ ପୁପୁନ ଘରେ ଆସିକି ପହଞ୍ଚିଗଲେ। ତ କ'ଣ ମେଡ଼ିସିନ୍ ଏକା ତ ଖାଉଛୁ, ମୁଁ ତ ଜାଣିନାହିଁ ତା ପାଇଁ। ତ ମୁଁ ଯାହା ପାରିଛି ତା ପାଇଁ ଚିପ୍ସ 2ଟା ଆଉ କୁରକୁରି ଆଣିଛି 2ଟା। ତ ସେ ଖାଇବ କ'ଣ, ତାର ମେଡ଼ିସିନ୍ ତ ସେ ଖାଇନାହିଁ ନା। ତ କାଲି ତା ଗୋଡ଼ ଭାଙ୍ଗିଛି, ଏଇ ଶୋଇଛି। ବଦମାସର ବଦମାସ, ଯାହା କୁହାଯାଏ ବଦମାସ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ତା ସାଙ୍ଗରେ କଥା ହେଉଛି, ଦେଖିବା। ଦେଖିପାରୁଥିବେ ଗୋଡ଼ କେମିତି ଭାଙ୍ଗିକି ଏଇ କ'ଣ ପଟି ତାର ବନ୍ଧା ହେଇଛି, ଏଇ ଶୋଇଛି। ତ ତାକୁ ପଚାରେ କେମିତି ଭାଙ୍ଗିଲା ତା ଗୋଡ଼ଟା। ତ ତା ପାଇଁ ଏ ଆଣିଛି, ଖାଇବ ଯାହା ତାର। ଆଉ କ'ଣ ମେଡ଼ିସିନ୍ ତ ଖାଉଛି ମୁଁ ଜାଣିନାହିଁ, କେମିତି ପଡ଼ିଛି। ଏତେ ବଦମାସ ଇଏ, ମାନେ କ'ଣ କୁହା ଆଉ। ମୋ ସାଙ୍ଗରେ ରହୁଥିଲା, ବୁଲାବୁଲି କରୁଥିଲା, ତ ମୁଁ ଥିନିନି, ଏଇଭଳିଆ ଅବସ୍ଥା ତାର ହେଇଛି। ପୁପୁନ, ଭାଙ୍ଗିଲା କେର ଗୋଡ଼ କହ? ଆମେ ସମସ୍ତେ ଗୋଟେ ଜାଗାରେ କ୍ରିକେଟ ଖେଳୁଥିଲୁ। ଯେ ପିଚଟା କାମ ହେବାର ଥିଲା। ସବୁ ସାଙ୍ଗମାନେ ମିଶିକି ଆମେ ମାଟି ଆଣିବା ପାଇଁ ଯାଇଥିଲୁ। ସବୁ ସାଙ୍ଗମାନେ ମନା କଲେ, ବାପା ମା ବି ମନା କଲେ, ଠେଲା ଚଲାନି, ଠେଲା ଶିଖିନି। ସେ ନେଇକି ଯାଉଥିଲି, ହେଲେ ତାକୁ ହିସାବ ନେବାରୁ ମୁଁ ପଡ଼ିଗଲି। ତୋତେ ମନା କରାଯାଇଥିଲା ଠେଲା ଚଲା ଶିଖିନୁ ତୁ? ହଁ। ଆଉ ନେଲୁ କ'ଣ ପାଇଁ? ଚଲାଟା ଖୁସିଟା। ଖୁସି ଗୋଟେ। ଦେଖ, ବାପା ମାଆଙ୍କ କଥା ନ ମାନିଲା ପରେ କି ଅବସ୍ଥା ହେଲା ଦେଖିଲୁ ତ। ଏବେ ତୋ ପାଇଁ ନା ତୋର କିଛି ହବନି। ତୋ ବାପା ମା ଏବେ ଦୁଃଖର ପାଇଲେ ନା। ତୁ କ'ଣ ଭାବିଲୁ ତୁ? ହଁ, ଖୁସି ପାଇଁ ଯାଇଥିଲୁ। ଖେଳ, ଖେଳଟା ମାନେ ଖରାପ ଜିନିଷ ନୁହେଁ, ଖେଳ ଭଲ, କିନ୍ତୁ ନିଜକୁ କେୟାର କରିକି ଖେଳ ତମେ ହେଲା। ଦେଇକି ଗାଳି ତ ଖାଇଥିବୁ, ଗାଳି ଖାଇଲୁ। ଦେଇକି ଏବେ ଗୁଡ଼ କେମିତି ଅଛି କହ? ଭଲ ଅଛି। ଭଲ ଅଛି। ମେଡ଼ିସିନ କିଛି ଖାଇଲୁନି ନା ଖାଇନୁ? ନା। ଖାଇନୁ। ଆଉ ଦେଇକି ଭଲ ଲାଗୁଛି ଏବେ ନା ବିନ୍ଧା ବୁନ୍ଦି କରୁଛି? ତତେ ବି ବିନ୍ଧା ବୁନ୍ଦି କରୁଛନ୍ତି, ତୁ କ'ଣ ଆମକୁ କହିବୁ ନା? ହଁ, ମୋର ବିନ୍ଧୁଛୁ। ଯେତିକ ଗାଳି ଖାଇଥିବୁ ତ ତୋ ମନ ଘର ଧରି ଯାଇଥିବ। ତ ବଦମାସ କାହିଁକି ଏତେ? ଆମର ଖେଳତେ ଯାଇଛେ, ଖେଳିବୁ ଆଇବୁ। ଯେଟା ଜାଣିନୁ ସେଟା ହାତ ମାରିଥିଲୁ କ'ଣ ପାଇଁ? ସାଙ୍ଗ ଯାଇଥିଲେ। ଯାଇଥିଲେ ତ ମେଡ଼ିସିନ ଖାଉଛୁ ନା କିଛି ନା? କିଛି ବି ମେଡ଼ିସିନ ଖାଇନୁ? ନହେଲେ ଅଟୋମେଟିକ୍ ଭଲ ହେଇଯିବ। ସେ ଯିଏ ବାନ୍ଧୁଛି ସେ କହିଲା ଭଲ କରିଦେବ। ଠିକ୍ ଅଛି, ଭଲ ଆଉ ତ କିଛି ଅସୁବିଧା ନାହିଁ। ଯିଏ ଜିନିଷଟା ଜାଣିନୁ ସେ ଜିନିଷ କେବେ କରିବୁନି। ଯେ ଜିନିଷ ତୁ ଜାଣିନୁ କି ଇଏ କରୁନୁ, ସେଟା କେବେ ହାତ ମାରିବୁନି, ଇଏ କରିବୁନି, ହେଲା। ତ ତୁ ଏତେ ବଦମାସ କ'ଣ ପାଇଁ ହେଉଛୁ? ତୋ ପାଇଁ କେତେ ତୋ ମା ବାପ ଏକା ଦୁଃଖ ପାଉଥିବେ ଜାଣିଛୁ? ଦେଖି, ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ, କେତେ ମାସେ, ଦେଢ଼ ମାସ? ମାସେ। ମାସେ। ଡକ୍ଟର କହିଲେ କେବେ ଭଲ ହେବ? ମାସେ ଭିତରେ ହବ। ତୋତେ ହସ ମାରୁଛୁ। ତ ଦେଖିପାରୁଥିବେ ନା, ସିଏ ଏତେ କଷ୍ଟ ପାଉଛୁ, କିନ୍ତୁ ମାନେ ସିଏ ତା ମନରେ ରଖିଦେଉଛୁ, କିଛି କହିପାରୁନୁ ଯେ ଖୋଲିକି ମୋତେ କଷ୍ଟ ହେଉଛୁ। କିନ୍ତୁ ଆମେ ଗାଳି ଦେବା ବୋଲି ସେ ଆମ ସାମ୍ନାରେ ଖାଲି ହସୁଛୁ, ହଁ କିଛି ହେଇନି, କିଛି ହେଇନି, ସେଇଭଳିଆ ହେଉଛି। ଆକ୍ଚୁଆଲି ତା ଗୋଡ଼ ପୁରା ମାନେ ଫାଟି ଯାଇଛି। ତା ରିପୋର୍ଟ ଦେଖୁଥିନି ତ ଫାଟି ଯାଇଛି। ଆଉ ଡକ୍ଟର କହିଲା ନା ଇଏ ସେ ମାନେ ହେବନି ବୋଲି ତାଙ୍କର ବିଶ୍ୱାସ ହେଲାନି, ତ ସେଇଥିପାଇଁ ପଟି ନେଉଛି ସିଏ। କିନ୍ତୁ ବହୁତ ଗ୍ୟାରେଣ୍ଟି ବାଲା, ତ ଆଗରୁ ଭଲ କରିଛି ସମସ୍ତଙ୍କର, ତ ତାକୁ ସେଇଥିପାଇଁ ସେଇଠି କରାଉଛି। ବସ୍ତାରୁ ଆସିକି ପଟି ଦେବେ ଆଉ ତ ଭଲ ହେଇଯିବ। ଆଉ କ'ଣ କହିବା, ଏଇ ତ କଥା। ଖେଳ ବନ୍ଦ ତ ପୁରା 2 2ଟା ଅଘଟଣ ପୁରା ଏକା ସାଙ୍ଗରେ ହେଲା, ତ ଆଉ କ'ଣ କରିବା? ତ ଏଇଭଳିଆ କଥା। ନୂଆବର୍ଷ ବେକାର ଯାହା ହବ, ଏ ସରି, ବଡ଼ଦିନ ତ ବେକାର ହେଇଗଲା, ନୂଆବର୍ଷ ଯାହା ଏନ୍ଜୟ କରିବା। ଆଉ ତ ମୁଁ କହୁଛି ଖେଳ, ଖେଳଟା କିଛି ଖରାପ ନୁହେଁ। ତ ଖେଳିବାର ସୀମା ଭିତରେ ଖେଳ। ତ ମୋ କହିବାର ମାନେ ତ ବାପା ମା ଯେଟା କହିବେ ମାନ, ତ ଇଏ କରିକି ତ ବାପା ମାଆଙ୍କୁ କିଛି କଷ୍ଟ ଦିଅନି। ଏଇ ଯେ ତୁ କାମଟା କରିଦେଲୁ, କେତେ କଷ୍ଟ ପାଇବେ? ବହୁତ ପାଇବେ। ଜାଣିକି ଏ ଭୁଲ କାହିଁ କରୁଛୁ? ମୁଁ କହୁନାହିଁ ଖେଳଟା ଇଏ ବୋଲି, ଖେଳିବାଟା ଭଲ। ଆମେ ଯେଟା ଜାଣିନା ଆମେ ସେଟା କେବେ କରିବାନି। ଯେଟା ଜାଣିଛେ ଆମେ କରିବା। ଆମେ ସାଇକେଲଟା ଚଲା ଶିଖିଛେ, ସାଇକେଲ ଚଲେଇବା। ଆମେ ତ ଠେଲା ଚଲା ଶିଖିନେ, କ'ଣ ପାଇଁ ଆମେ ଚଲେଇବା? ତ ଭୁଲ କଲୁ, ଆଉ ନେକ୍ସଟ ଟାଇମ୍ ଏରକ ଭୁଲ କେବେ କରିବୁନି ତୁ। ଏଇଭଳିଆ ତ ନା ନା କହିକି ତିନିଥର ଭୁଲ କରିସାରିଲୁଣି। ସେତେବେଳକୁ ମୁଁ ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ ବନେଇଥିଲେ ତ ଭିଡ଼ିଓ ସେତେବେଳକୁ ବି ଛଡ଼ା ହେଇଥାନ୍ତା ୟୁଟ୍ୟୁବରୁ। ତ ଆପରେ ନେକ୍ସଟ ଟାଇମ୍ କେବେ ଭୁଲ କରିବୁନି। ଯେଟା ଜାଣିନୁ ସେଟା କେବେ କରିବୁନି, ବୁଝିଲୁ? ତ ଦେଖିପାରୁଥିବେ, ଆ ଟିକେ ଭୁଲ ପାଇଁ ତା ବାପା ମା, ତା ଭଉଣୀ ଭାଇ ସବୁ ତ ମାନେ କଷ୍ଟ ପାଉଛନ୍ତି। ମୋ କହିବାର ମାନେ, ଆମେ ଯେଟା ଜାଣିନେ ଆମେ ସେଟା କେବେ ବି କରିବାନି। ଯେଟା ଜାଣିଛେ ଆମେ ସେଇଟା ହିଁ କରିବା। ମୋ କହିବାର ମାନେ, ଆପଣମାନେ ବି କେବେ ବାପା ମାଆଙ୍କ କଥା ମାନନ୍ତୁ। କେବେ ମାନେ ତାଙ୍କ କଥା ନ ମାନିକି କିଛି କରନ୍ତୁନି। ତ କରିବା ମାନେ ଏଇ ଆରି ଭଳିଆ ପରିସ୍ଥିତି ହେବ। ତ ମୋ କହିବାର ମାନେ, କେବେ ବାପା ମାଆଙ୍କ କଥା ମାନନ୍ତୁ, ଚାଲନ୍ତୁ ତାଙ୍କ କଥା ଚାଲେ। ତ ଏଇ ହେଲା କଥା, ଆଉ କ'ଣ କହିବି? ତ ତା ପାଇଁ ଯାହା ଅଛି ସେ ଏଇଠି ଖାଇବ, ଲେଜ୍ ଏକା କ'ଣ ଖାଇବ। ତ ତା ଦେହ ଭଲ ହେଇନାହିଁ, ହେଇଯିବ ମାସେ ଭିତରେ ପୁଣି ଫିଟ୍ ହେଇଯିବ, ପୁଣି ଦୌଡ଼ିବ। ଆଉ ବାଏ ବାଏ କରିଦେ, ବାଏ ବାଏ।